ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଶିଳ୍ପ ସମୁଦ୍ର ଅଞ୍ଚଳ ସମୁଦ୍ର ଅଞ୍ଚଳ ରହିଛି, ଏଥିରେ ଖଣି ଖଦାନ ମଧ୍ୟ ରହିଛି, କିନ୍ତୁ ଆଜିର ଯେଉଁ ତାପମାତ୍ରା ଦେଖିବେ ତ ଝାରସୁଗୁଡ଼ା ଏବେ ରାଜ୍ୟରେ ପୁରା ଟପ୍ରେ ରହିଛି, ଆଉ ତା'ର ଯେଉଁ ତାପମାତ୍ରା ରହିଛି ଯାହାର ଯେଉଁ ତାପମାତ୍ରା ବିଭାଗରୁ ଜଣାପଡ଼ୁଛି 37 ଡିଗ୍ରୀରୁ ଅଧିକ ରହିଛି। ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି, ଯେଉଁ ରହିଛି ଝାରସୁଗୁଡ଼ା ଜିଲ୍ଲାବାସୀର ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଲକ୍ଷ୍ମଣପୁରର ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଯେହେତୁ ଆଜି ଲକ୍ଷ୍ମଣପୁର ଅଞ୍ଚଳରେ ମଧ୍ୟ ସେହି ତାପମାତ୍ରା ଝାରସୁଗୁଡ଼ା ସମଗ୍ର ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି, କିଭଳି ଭାବରେ ଅସୁବିଧା ରହିଛି ତାପମାତ୍ରା ଦେଖିକି ଆପଣ କ'ଣ କହିବେ? ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଖରାର ଯେଉଁ ପ୍ରକୋପ ଅଛି, ଇଏ ପ୍ରକୋପଟା ଏତେ ଭୟଙ୍କର ହେବାକୁ ଯାଉଛି, ଆଗାମୀ ଦିନରେ ଜୀବନ ଜୀବିକା ଚଲାବାଟା ବହୁତ ସମସ୍ୟା ହୋଇଯିବା। କାରଣ ଏକ ତ ଏମିତି ଝାରସୁଗୁଡ଼ା ଜିଲ୍ଲା ଶିଳ୍ପାଞ୍ଚଳ ଜିଲ୍ଲା, ଏବଂ ତାର ବାହାରେ ବେଲପାହାଡ଼ ଲକ୍ଷ୍ମଣପୁର ଅଞ୍ଚଳରେ ଖୋଲା ମୁହଁ ଖଣି ହେବାର ଦ୍ୱାରା ତା'ର ପ୍ରଚୁର ପ୍ରଭାବ ପଡ଼ୁଛି ଖରାର। ଜଳର ଅଭାବ ରହିଛି, ଜଳ କଷ୍ଟ ଲୋକ ସମସ୍ୟା ହେବେ। ଯେଉଁମାନେ ଗରିବ ଲୋକମାନେ ଜୀବନ ଜୀବିକା କରୁଛନ୍ତି, ଖରାରେ ବାହାରିଲେ ସେମାନଙ୍କୁ ଅଂଶୁଘାତର ବି ଭୟ ରହିଛି, ଏବଂ ସରକାର ଯେତେ ଚେଷ୍ଟା କଲେ ବି ଏ ଖରାର ଦାଉରୁ ଅଂଶୁଘାତ ଦାଉରୁ ଲୋକଙ୍କୁ ରକ୍ଷା ନା କରିପାରିବ। ଖରା ଦାଉରୁ ରକ୍ଷା ପାଇବାଟା ମହା ମୁସ୍କିଲ ହୋଇଯିବ, କିନ୍ତୁ ଯେଉଁଭଳି ଭାବରେ ଲୋକ ଖରାରୁ ବଞ୍ଚିବା ପାଇଁ ଯେଉଁ ରହିଛି ଦହି ସର୍ବତ ରହିଛି, ଯେଉଁ ତରଭୁଜ ରହିଛି, ଏବେ ଥଣ୍ଡା ପାନୀୟ ଜଳ ଯେଉଁ ରହିଛି, ସେଥିପାଇଁ ସେମାନେ ସୁବିଧା ମିଳୁଛି। ଆଜ୍ଞା, ଆପଣ କୁହନ୍ତୁ, ଝାରସୁଗୁଡ଼ା ଆପଣ ମ୍ୟୁନିସିପାଲିଟିର ଆପଣ ନିବାସୀ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କ'ଣ ବ୍ୟବସ୍ଥା ହେଇଛି, ଯେହେତୁ ଖରାର ତାପମାତ୍ରା ଏବେ ବଢ଼ିବାରେ ଲାଗିଛି, ଝାରସୁଗୁଡ଼ା ଏବେ ହାଇଏଷ୍ଟ ତାପମାତ୍ରା ବୋଲି ଯାହା ରେକର୍ଡ କରାଯାଇଛି? ଦେଖନ୍ତୁ, ବର୍ତ୍ତମାନ ଖରା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଯାହାଦ୍ୱାରା ଆପଣ ଦେଖନ୍ତୁ ମ୍ୟୁନିସିପାଲିଟି ଯାହାକି ସବୁ ରାସ୍ତା କଡ଼ରେ ସେ ପାଣି ଛତ୍ର କରିବା କଥା, ଜଳ ଛତ୍ର କରିବା କଥା, ଯାହାକି ସେ ବିଲକୁଲ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। ଆଉ ଗୋଟେ ଦୁଃଖର କଥା, ଏଇଟା ବିଗତ 3 ବର୍ଷ ହେଲାଣି ମ୍ୟୁନିସିପାଲିଟିରେ ଗୋଟେ ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ପାଣି ଯେମିତି ସବୁ ୱାର୍ଡକୁ ୱାର୍ଡ ଯାଇକିରି ପାଣି ଯୋଗାଣ କରୁଥିଲେ ଟାଙ୍କିରେ ପାଣି ଜଳ ତାଙ୍କ ଟ୍ୟାଙ୍କର୍ରେ, ମ୍ୟୁନିସିପାଲିଟିରେ 3 ବର୍ଷ ହେଲାଣି ଟ୍ୟାଙ୍କର୍ ନାହିଁ, 3 ବର୍ଷ ହେଲାଣି ସେ ଟ୍ୟାଙ୍କର୍ ପୁରା ଭାଙ୍ଗିକି ତା'ର ଅବସ୍ଥା ଖରାପ, ସେମାନେ ନୂଆ ମଧ୍ୟ ଅଣାଯାଏ ନାହିଁ, ଯାହାକି ଖରାଦିନରେ ଆଉ ଅସୁବିଧାକୁ ସମ୍ମୁଖୀନ କରିବ।